नमस्कार बुलेटिन को स्वागत। कोविड हॉस्पिटल रे अग्निकांड जगतपुरर सद्गुरु कोविड हॉस्पिटल रे अग्निकांड घटीचे। आईसीयू रे लागितिला निया दुईटी दमकळ गाड़ी पहुंची निया को आयत करीचे। तेबे क्षयक्षति जणा पड़ी नाही। कटक जिलापाल, कटक डीसीपी, सीएमसी कमिश्नर का समेत प्रशासन रो बहु वरिष्ठ अधिकारी घटनास्थल रे पहुंची छथि। गुरुतर थिबा रोगी को कटक अश्विनी हॉस्पिटल को स्थानांतर करा जायचे। अन्य रोगी को भुवनेश्वर सम और किम्स हॉस्पिटल को स्थानांतर करा जायछि। सूचना अनुसार हॉस्पिटल रे थिले 127 जण कोरोना रोगी। आईसीयू रे 24 जण रोगी थिले। 12 रो अधिक आंबुलांस और मो बस माध्यम रे रोगी को अन्यत्र स्थानांतर करा जायछि। सबु रोगी को सुरक्षित उद्धार करा जायछि। एबे सद्गुरु कोविड हॉस्पिटल को संपूर्ण खाली कर दिया जायछि। ସମସ୍ତ ଥାନା ଅଧିକାରୀ ନିୟୋଜିତ ହୋଇଥିଲେ, ସମସ୍ତେ ନିୟୋଜିତ ହୋଇଛନ୍ତି। ସବୁ କର୍ମଚାରୀ ଅଛନ୍ତି, ମୋବାଇଲ ଫାୟାର ବିଭାଗ ଅଛନ୍ତି, ମୁନିସିପାଲ କମିଶନର ଅଛନ୍ତି। ଗୋଟେ ଚ୍ୟାଲେଞ୍ଜ ଥିଲା ସାର, କୋଭିଡ ଗୋଟେ କେତେ ବଡ ଚ୍ୟାଲେଞ୍ଜ ରହିଥିଲା ସାର? ଏଇ ଗୋଟେ ଦେଖିବା ସମସ୍ତେ ଭଲନେରେବୁଲ ପୋଜିସନରେ ସମସ୍ତେ ଅଛନ୍ତି, କାରଣ ଆଇସିୟୁ ଭିତରେ ଯେଉଁମାନେ ଥିଲେ ବା ଏଠି ଯେତିକି ସମସ୍ତେ କୋଭିଡ ପେସେଣ୍ଟ କେମିତି ନିଆଲାଗିଛନ୍ତି ଖବର ଜଣାପଡ଼ୁଛି। ଆମେ ଏକଦମ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ ଆମେ କରିବା। ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରଥମିକ ଇଏ ହେଉଛି ଯେ ଲୋକମାନଙ୍କୁ ବାହାରକୁ ନେଇ ଆସିଲେ ତାଙ୍କୁ ସୁରକ୍ଷିତ ଭାବରେ ଆମେ ଅନ୍ୟ ହସ୍ପିଟାଲକୁ ମୁଁ କରିବୁ, ଏବଂ ତାପରେ ଆମେ ଦେଖିବୁ ଯେ କେମିତି ନିଆଁ ଲାଗିଥିଲା ଏବଂ ତାର ସିଷ୍ଟମ ନିଆଁ ସିଷ୍ଟମ ଥିଲା ନା ନାହିଁ ସେଇଠୁ ନିଆଁ ନାହିଁ। କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରୁଛୁ। କେତେ ପେସେଣ୍ଟ ସିଫ୍ଟ କରାଗଲାଣି ବର୍ତ୍ତମାନ ସୁଦ୍ଧା? 3 ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିଛି। ସବୁ ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସମସ୍ତେ ବ୍ୟତିବ୍ୟସ୍ତ ଭିତରେ ଅଛନ୍ତି। ନିଶ୍ଚିନ୍ତ ଭାବରେ କୋଭିଡ ହସ୍ପିଟାଲରେ ସଦ୍ଗୁରୁ ବହୁତ ଭଲ ଟ୍ରିଟମେଣ୍ଟ କରୁଥିଲେ, କ'ଣ ଘଟଣା ହେଇଛି ବୁଝିବାକୁ ପଡ଼ିବ। ଏବେ ତ ଜିଲ୍ଲାପାଳ ସମସ୍ତେ ଆସିଛନ୍ତି, ମୋ ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ଥାଆନ୍ତୁ, ଏବଂ ସମସ୍ତ ରୋଗୀମାନେ ମଧ୍ୟ ଯାହା ଖବର ଅଛି ସମସ୍ତେ ସୁସ୍ଥ ଅଛନ୍ତି। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସବୁ ଭଲ ହିଁ ହୋଇଥିବ, ଆଉ ପରବର୍ତ୍ତୀ ପଦକ୍ଷେପ ଯାହା ପ୍ରଶାସନ ନେବ ବା ଲୋକମାନେ ଯାହା ନେବେ। ଏବେ ସମସ୍ତ ଘଟଣା ଆମେ ତ ଜାଣିପାରୁନୁ ଆଜ୍ଞା। 130 ପେସେଣ୍ଟ, 24 ଇନ୍ ଦ ଆଇସିୟୁ, ଏଚ୍ଡିୟୁ ୱାଜ୍ ଫୁଲ୍ ଆଣ୍ଡ ଶୁଣନ୍ତୁ, ସମସ୍ତେ ଇଭାକୁଏଟେଡ୍ ହୋଇଛନ୍ତି, ଏଭ୍ରିବଡି ୱି ଇଭାକୁଏଟେଡ୍ ଏଭ୍ରିୱନ୍। ଏବେ ସମସ୍ତ ରୋଗୀମାନେ ସେଥିରେ କୋଭିଡ ପେସେଣ୍ଟ ମଧ୍ୟ ଅଛନ୍ତି, ପାଖାପାଖି 36 ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ ସେଥିରେ। ଏବେ ଆଇସିୟୁରେ ମଧ୍ୟ କିଛି ପେସେଣ୍ଟ ମାନେ ଥିଲେ, ସେମାନଙ୍କୁ ଏବେ ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରାଯାଉଛି ବିଭିନ୍ନ ହସ୍ପିଟାଲକୁ, ମୋଷ୍ଟଲି ଏସ୍ସିବିକୁ ମଧ୍ୟ ସିଫ୍ଟ କରାଯାଉଛି। ଆଉ ସମସ୍ତେ ଏଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟ ପେସେଣ୍ଟ ମାନେ ମଧ୍ୟ ଅଛନ୍ତି, ଚାଲିଛି। ସମସ୍ତ ବାହିନୀମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଦିନ 12:30 ଆମର ଆଲାର୍ମ ବାଜିଲା, ଯେହେତୁ ଆମର ଫାୟାର ସେଫ୍ଟିର ସବୁ ଆଲାର୍ମ ଅଛି, ହସ୍ପିଟାଲର ମ୍ୟାନେଜମେଣ୍ଟ ଲୋକ ଆମେ ସବୁ ଯାଇକି ଆମେ ନିଆଁକୁ ଆୟତ କଲୁ। ଯେହେତୁ ନିଆଁକୁ ଆୟତ କଲା ପରେ କିଛିଟା ଧୂଆଁ ହେଠୁ, ଯେହେତୁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଗେ ଆମେ ବାହାର କରିବା ଆଗେ ରହିଲୁ, ଆଗେ ପେସେଣ୍ଟ ଆମେ ବାହାର କରିବା ପାଇଁ ଆଗେ ଟ୍ରିଟମେଣ୍ଟ କଲୁ। ତାପରେ ଯେହେତୁ ପେସେଣ୍ଟକୁ କିଛି ନ ଅସୁବିଧା ନ ହେବା ପାଇଁ ଆମେ ତାଙ୍କୁ ତଳକୁ ଆଣିଲୁ। 12:30 ଗୋଟେ ଭିତରେ ଗୋଟେ ନିଆଁ ଲାଗିଛି, ଅଫିସ ମୋର ଗୋଟେ ମୋର ଫାୟାର ଫାଇଟିଂ ସିଷ୍ଟମଟା ବନା ହେଇଛି, ସବୁ ବନା ହେଇଛି, ଆଲାର୍ମ ହେଲା, ଧୂଆଁ ହେବାରୁ ଆଲାର୍ମ ହେଲା, ଆଇସିୟୁରେ ଛୁଟି ଗୋଟେ ଜାଗାରୁ କେଉଁଠି ଏସିୟୁ ଧୂଆଁ ହେଇଥିଲା, ତାପରେ ମାନେ ଆଲାର୍ମଟା ବାଜିଲା। କୋର୍ଟ ଆମର କୋର୍ଟ କ'ଣ କରାଯାଇଥିଲା, ଆଇ ଡୋଣ୍ଟ ରିମେମ୍ବର ଦ କୋର୍ଟ, କୋର୍ଟଟା ଆମର ଆନାଉନ୍ସ ହୁଏ, କୋର୍ଟ କରାଗଲା। ଆଇସିୟୁଟା ଆଗେ ଯେଉଁଟା ବେଶୀ ନଥିଲା ସେଠୁ ଆଗେ ପେସେଣ୍ଟକୁ ଆମେ ନିଜେ ଭୁଇ ଘିନି ଆଣିବା, ସେକେଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋର, ଫୋର୍ଥ ଫ୍ଲୋର ସବୁର ବ୍ୟାରିକେଡ୍ ଭଙ୍ଗା ହେଲା, ଭଙ୍ଗା ହେଇକିରି ଆମେ ସବୁ ଅପଡେଟ୍ ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସ୍ଥଳ। ଦେବାଶିଷ, ବର୍ତ୍ତମାନ ଘଟଣାକୁ ନେଇକି ତାଜା ସୂଚନା କ'ଣ ଆସୁଛି? ଦେଖନ୍ତୁ, ଯାହା କହିପାରିବା, ଯୋଉ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ କହିପାରିବା, ପ୍ରଥମ ପର୍ଯ୍ୟାୟରେ କହିବା ହସ୍ପିଟାଲ ଷ୍ଟାଫ କୁହନ୍ତୁ, ତାପରେ ଫାୟାର କୁହନ୍ତୁ, ଲୋକାଲ ଆଇଆଇସି ଟିମ୍ କୁହନ୍ତୁ, ସମସ୍ତେ ପର୍ଯ୍ୟାୟ ପରେ ଯୋଉ 127 ଜଣ କୋଭିଡ ପେସେଣ୍ଟ ଥିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର ପରେ ପ୍ରାୟତଃ ସବୁ ପୁରା ହସ୍ପିଟାଲ କୁ ଖାଲି କରାଯାଇଛି। ନିଶ୍ଚିତ ଆଗାମୀ ପର୍ଯ୍ୟାୟରେ କହିପାରିବେ କାଲି ଫାୟାର ଟିମ୍ର କୋଣ କେଉଁ କାରଣରୁ କିଭଳି ଭାବରେ ଏଠି ସର୍ଟ ସର୍କିଟ୍ ହେଲା, ସେପରି
ସେ ପାଇଁ ତଦନ୍ତ କରାଯିବ। ଅନ୍ୟପଟେ ଯାହା କହିପାରିବା ଯାହା କଥା ହଉଥିଲେ କିଛି ସମୟ ପୂର୍ବରୁ ହସ୍ପିଟାଲ ଯୋଉ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହ ହେଉଥିଲା ସିଏ ଯାହା କହିଛନ୍ତି ପ୍ରଥମେ ଯେତେବେଳେ ସର୍ଟ ସର୍କିଟ ହେଲା ତାପରେ ଆଲାର୍ମ ବାଜିଲା କହିପାରେ ଆଲାର୍ମ ବାଜିଲା ପରେ ତୁରନ୍ତ ସେମାନେ ତାଙ୍କ ଯୋଉ ଫାୟାର ଟିମ୍ ଅଛି ତାଙ୍କର ହସ୍ପିଟାଲ ଫାୟାର ଟିମ୍ ଅଛନ୍ତି ସେମାନେ ପହଞ୍ଚିଥିଲେ ନିହାତକୁ ଆୟତ କରିବାକୁ ପ୍ରଥମ ପର୍ଯ୍ୟାୟ ଚେଷ୍ଟା କରିଥିଲେ ଓ ହାତ ନିଜେ କହିପାରେ ନିଜେ ନିଜେ ଆଘାତ ହୋଇକି କାଚ ଭାଙ୍ଗିକି ନିହାତକୁ କହିପାରିବେ ବାହାର କରିଥିଲେ କି ସର୍ଟସର୍କିଟରୁ ହସ୍ପିଟାଲକୁ ପହଞ୍ଚିଥିଲେ। ତାପରେ ଯେହେତୁ ତୃତୀୟ ମହଲାରେ ଆଇସିୟୁ ଅଛି ଆଇସିୟୁ ପାଖରେ ସର୍ଟ ସର୍କିଟ ହେଇଥିଲା ନିଶ୍ଚିତ ତୁରନ୍ତ ଯୋଉମାନେ ସିରିୟସ୍ ପେସେଣ୍ଟ ଅଛନ୍ତି ସେମାନଙ୍କୁ ତଳକୁ ଅଣାଯାଇଥିଲା ଅଣାଇଲା ପରେ ଯୋଉମାନଙ୍କର ଭେଣ୍ଟିଲେଟର ଆବଶ୍ୟକ କହିପାରିବେ ଅକ୍ସିଜେନ୍ ଆବଶ୍ୟକ ସେମାନଙ୍କୁ ଅକ୍ସିଜେନ୍ ଓ ଭେଣ୍ଟିଲେଟର ସହାୟତା ଦିଆଯାଇଥିଲା। ତାପରେ ଅନ୍ୟପଟେ ଯୋଉ ଅନ୍ୟ ପେସେଣ୍ଟ ମାନେ ଅଛନ୍ତି ଅନ୍ୟ ପେସେଣ୍ଟ ମାନଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ ସିଏମ୍ସି କମିଶନର କୁହନ୍ତୁ କହିପାରିବା ଶେଷ ପର୍ଯ୍ୟାୟ ସିପି ଓ ଆର୍ଡିସି ମଧ୍ୟ ପହଞ୍ଚିଥିଲେ ସେମାନଙ୍କ ତଦାରଖ କରିବା ପାଇଁ ଯୋଉଭଳି ଭାବରେ କୌଣସି ପେସେଣ୍ଟ ମାନଙ୍କୁ କିଛି ବି ଅସୁବିଧା ନ ହବ କି କହିପାରିବା ଯୋଉ ସିରିୟସ୍ ପେସେଣ୍ଟ ଅଛନ୍ତି ସେମାନଙ୍କୁ ପ୍ରାୟତଃ ଅଶ୍ୱିନୀ କିମ୍ସ ଆଉ ସହକୁ ପଠାଯାଇଛି। ଅନ୍ୟପଟେ ଯାହା କହିପାରିବା ଯୋଉ ବସ୍ ଯୋଗେ ଯୋଉମାନେ ନର୍ମାଲ ଅଛନ୍ତି କହିପାରିବେ ନର୍ମାଲ ଅଛନ୍ତି ସେମାନଙ୍କୁ କୋଭିଡ୍ କେୟାର ହସ୍ପିଟାଲ ଡ୍ରିମ୍ସକୁ ପଠାଯାଇଛି। ପ୍ରାୟତଃ ସମସ୍ତ 127 ଜଣ ପେସେଣ୍ଟକୁ ଏଥିରୁ ସ୍ଥାନାନ୍ତର କରାଯାଇଛି। କୋଭିଡ୍ ଭାବରେ ପେସେଣ୍ଟଙ୍କର କୌଣସି ଅସୁବିଧା ହେଉନି ଯେହେତୁ ସ୍ଥାନାନ୍ତର ସମୟରେ ଅକ୍ସିଜେନ୍ର ଅଭାବ ପଡ଼ିଥିଲା କହିପାରିବା ନେବା ପାଇଁ ଅକ୍ସିଜେନ୍ ନେବା ପାଇଁ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଇଥିଲା ସେମାନଙ୍କୁ ପ୍ରାୟତଃ ଅକ୍ସିଜେନ୍ ସୁବିଧା ଦିଆହେଇଥିଲା କିନ୍ତୁ ସେମାନେ ସୁରକ୍ଷିତ ଭାବରେ ସେମାନେ ଯେଭଳି ଭାବରେ ଯେହେତୁ ସମ୍ କହିପାରିବା କିମ୍ସ ଓ ଅଶ୍ୱିନୀଙ୍କୁ ପଠାଯାଇଛି ସେଠାରେ କେମିତି ତାଙ୍କ ତଦାରଖ କରାହେବ ଯେହେତୁ ଏକ ପ୍ରକାର ରାସ୍ତାରେ ଗଲାବେଳେ କିଭଳି ଭାବରେ ହଇରାଣ ନ ହୁଅନ୍ତି କି ଅସୁବିଧା ନ ହୁଅନ୍ତି ସେମାନେ ସୁରକ୍ଷା ମଧ୍ୟ କହିପାରିବେ ଟ୍ରାଫିକ ନିଶ୍ଚିତ ଭାବରେ ସିଏମ୍ ସିପି ସମସ୍ତ ରୋଗୀ ସୁରକ୍ଷିତ ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସମସ୍ତଙ୍କୁ ଆବଶ୍ୟକ ବେଡ୍ ମିଳିଛି ନିଶ୍ଚିତ ଭାବେ ଯୋଉ କହିପାରିବା 127 ଯାହା କିଛି ସମୟ ପୂର୍ବ ଜିଲ୍ଲାପାଳ କହୁଥିଲେ ଯେ ସମସ୍ତ ଯୋଉମାନେ ବି ଯାଇଛନ୍ତି ସେମାନଙ୍କୁ ପ୍ରାୟତଃ ବେଡ୍ ମିଳିଛି କି ତାଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଏକ ପ୍ରକାର ଧ୍ୟାନ ଦେବ ଯେହେତୁ କିଛି 24 ଜଣ ଯୋଉ ଆଇସିୟୁ ପେସେଣ୍ଟ ଥିଲେ ସିରିୟସ୍ ପେସେଣ୍ଟ ଥିଲେ ସେମାନଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଆଗେ ଧ୍ୟାନ ଦିଆଯିବ ତାପରେ ଅନ୍ୟ ପେସେଣ୍ଟ ମାନଙ୍କ କଥା କିନ୍ତୁ ଯାହା ସୂଚନା ଦେଇଛନ୍ତି ପ୍ରାୟତଃ ସମସ୍ତ ପେସେଣ୍ଟଙ୍କୁ ବେଡ୍ର ସୁବିଧା ମିଳିଥିବା କଥା ଜିଲ୍ଲାପାଳ ଅଶ୍ୱିନୀ କଟକର ଅଶ୍ୱିନୀ ହସ୍ପିଟାଲ ସମେତ ଆଉ କେଉଁ କେଉଁ ହସ୍ପିଟାଲରେ ରୋଗୀମାନେ ଭର୍ତ୍ତି ହୋଇଛନ୍ତି ଏବଂ ଏ ଦିଗରେ ପ୍ରଶାସନ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ସେମାନଙ୍କ ବାବଦରେ ଦେଖନ୍ତୁ ଯାହା କହିପାରେ ସକାଳୁ ଯେହେତୁ ଆଜି 550 ଉର୍ଦ୍ଧ୍ୱ କଟକରେ କୋଭିଡ୍ ପେସେଣ୍ଟ ଚିହ୍ନଟ ହୋଇଛନ୍ତି ସେଥିପାଇଁ କଟକରେ ଅଶ୍ୱିନୀ କେବଳ ହିଁ ଅଶ୍ୱିନୀରେ ଅଳ୍ପ କିଛି ବେଡ୍ ଫାଙ୍କା ଯାହା ସୂଚନା ମିଳିଥିଲୁ ଆଇସିୟୁର ସେମିତି କିଛି ଫାଙ୍କା ନଥିଲା ଯାହା କହିପାରିବା ଅଶ୍ୱିନୀର ବ୍ୟବସ୍ଥା ନଥିଲା କିନ୍ତୁ ସେକେଣ୍ଡ କିନ୍ତୁ ସୃଷ୍ଟି ହସ୍ପିଟାଲ କହିପାରିବା ସୃଷ୍ଟି ହସ୍ପିଟାଲରେ କିଛି ସ୍ଥାନାନ୍ତର କରିବା ସହିତ ସମ୍ ଓ କିମ୍ ସେ କୋଭିଡ୍ ପେସେଣ୍ଟ ମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅଶ୍ୱିନୀରେ କେତେ କେତେ ରୋଗୀ ଅଛନ୍ତି ଏବଂ ଆଉ କେଉଁ କେଉଁ ହସ୍ପିଟାଲରେ ରୋଗୀ ଅଛନ୍ତି ଅର୍ଥାତ ମାନେ କଟକ ଜିଲ୍ଲା ଭିତରେ ଯାହା କହିପାରିବା ଅଶ୍ୱିନୀରେ ମାତ୍ର 10 ଜଣଙ୍କୁ କହିପାରିବା 10ରୁ ଯାହା ସୂଚନା ମିଳୁଛି ଅଶ୍ୱିନୀ ଯେହେତୁ ବେଡ୍ ର ଫାଙ୍କା ନଥିଲା ବେଡ୍ କହିପାରିବା ଯାହା ସକାଳେ ଆମେ ସୂଚନା ନେଇଥିଲୁ ଅଶ୍ୱିନୀର ଅଧିକାରୀଙ୍କୁ ଅଶ୍ୱିନୀର ବେଡ୍ ର ସୁବିଧା ନଥିଲା ସେଦିନ ଅଶ୍ୱିନୀ ପ୍ରାୟ 10 ଜଣ ପାଖାପାଖି ରହିଛନ୍ତି। ଅନ୍ୟପଟେ ସୃଷ୍ଟି କହିପାରିବା ସୃଷ୍ଟିରେ ପ୍ରାୟ 15 ଜଣ ପେସେଣ୍ଟକୁ ସିଫ୍ଟ କରାଯାଇଛି ଅନ୍ୟତ୍ର ସମସ୍ତ ପେସେଣ୍ଟ କୋଭିଡ୍ କେୟାର ହସ୍ପିଟାଲ ଓ ସମ୍ ଓ କିମ୍ସକୁ ସ୍ଥାନାନ୍ତର କରାଯାଇଛି। ନିହାତି ଭାବେ ବର୍ତ୍ତମାନ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବେ ସ୍ଥିତି ସ୍ୱାଭାବିକ ଅଛି ଦେବାଶିଷ ନିଶ୍ଚିତ ଭାବରେ କହିପାରିବା କେବଳ ଯୋଉ କହିପାରିବା ସଦଗୁରୁର ଷ୍ଟାଫ କେବଳ ଷ୍ଟାଫ ଯୋଉ କହିପାରିବା ଯୋଉମାନେ କାମ କରୁଥିଲେ ଏଏନ୍ଏମ୍ ପିଲା କାମ କରୁଥିଲେ ରୋଗୀଙ୍କ ସୁରକ୍ଷାରେ ରୋଗୀଙ୍କର ଯୋଉ ଚିକିତ୍ସାରେ ଯୋଉମାନେ କାମ କରୁଥିଲେ ସେଇମାନେ କେବଳ ହସ୍ପିଟାଲକୁ ପୂର୍ଣ୍ଣ ଭାବରେ ଫାଙ୍କା କରାଯାଇଛି ସେଇମାନଙ୍କ ଅନ୍ୟତ୍ର ତାଙ୍କର ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ରୁମ୍ ସେଇମାନେ ହିଁ କେବଳ ହିଁ ଅଛନ୍ତି ସଦଗୁରୁ ହସ୍ପିଟାଲ ଅନ୍ୟତ୍ର କୌଣସି ପେସେଣ୍ଟ ନିଜସ୍ୱ ପେସେଣ୍ଟ କହିପାରିବା କି କୋଭିଡ୍ ପେସେଣ୍ଟ କେହି ବି ନାହାନ୍ତି ହସ୍ପିଟାଲରେ। ନିହାତି ଭାବେ ଦେବାଶିଷ ଆପଣ କହୁଥିଲେ କି ଅଶ୍ୱିନୀ ହସ୍ପିଟାଲରେ ରୋଗୀମାନଙ୍କୁ ଭର୍ତ୍ତି କରାଯାଇଛି ଯୋଉ ଆଇସିୟୁରେ ଯୋଉ 24 ଜଣ ପେସେଣ୍ଟ ଥିଲେ ଜଗତପୁରର ସଦଗୁରୁ କୋଭିଡ୍ ହସ୍ପିଟାଲରେ ଆଇସିୟୁରେ 24 ଜଣ ପେସେଣ୍ଟ ଥିଲେ ସେଇ ପେସେଣ୍ଟ ମାନେ ବର୍ତ୍ତମାନ କେଉଁ ହସ୍ପିଟାଲରେ ଅଛନ୍ତି ଅର୍ଥାତ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରିବାର ଆବଶ୍ୟକତା ରହୁଥିଲା ସେମାନଙ୍କୁ ଯାହା ସୂଚନା ମିଳିଥିଲା ଏଠି ସିଏମ୍ସି କମିଶନର ସେମାନଙ୍କୁ ସମ୍ ଓ କିମ୍ସକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପ୍ରାୟ ଯାହା ଆମେ କଥା ହେଇଥିଲୁ ସେମାନଙ୍କ ଯେହେତୁ ସେମାନେ ଯାଇ ପହଞ୍ଚନ୍ତି ସେମାନଙ୍କର ଯାହା ବି ପ୍ରାଥମିକ ଅବସ୍ଥା ଯାହା କହୁଥିଲେ ସେମାନେ ଏବେ ସୁସ୍ଥ ଅଛନ୍ତି ସେଭଳି କିଛି ଯାହା ଏଠୁ ହସ୍ପିଟାଲ ଯୋଉ କର୍ମଚାରୀ କଥା କହିବା ହସ୍ପିଟାଲ କର୍ମଚାରୀଙ୍କୁ ଆମେ ସୂଚନା ପାଇଥିଲୁ ସେଭଳି କିଛି ସିରିୟସ୍ ଚିନ୍ତାର କାରଣ ନାହିଁ ଯୋଉମାନେ ବି ଯାଇଛନ୍ତି ସେମାନଙ୍କୁ ଅକ୍ସିଜେନ୍ ବା ଭେଣ୍ଟିଲେଟର ଦ୍ୱାରା ନିଆଯାଇଛି ସେପଟେ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି
ନିର୍ଦ୍ଦେଶକ ଏ ଘଟଣା ସମ୍ପର୍କରେ କେଉଁ କେଉଁ ହସ୍ପିଟାଲରେ କେଉଁ କେଉଁ ରୋଗୀ ଅଛନ୍ତି ସେମାନଙ୍କ ସମ୍ପର୍କକୁ ବିସ୍ତୃତ ଭାବେ ଅବଗତ କରାଗଲାଣି କି ଦେଖନ୍ତୁ ଏପର୍ଯ୍ୟନ୍ତ କିଛି ସେମିତି ଜିଲ୍ଲା ପ୍ରଶାସନ ତରଫରୁ କିଛି ବିସ୍ତୃତ ସୂଚନା ଦିଆନାହିଁ କି ଦିଆଯାଇ ନାହିଁ ଯେହେତୁ ହସ୍ପିଟାଲ ଯେତେବେଳେ ପେସେଣ୍ଟ ମାନଙ୍କୁ ନିଆଯାଉଥିଲା ସେପରି କିଛି ସମସ୍ତ ପ୍ରକାର ଅଧିକାରୀ କହିବାରେ ଜିଲ୍ଲା ପ୍ରଶାସନ କୁହନ୍ତୁ ସିଏମ୍ସି ତରଫରୁ କୁହନ୍ତୁ ଅନ୍ୟ ପରେ ପୋଲିସ ତରଫରୁ ଫାୟାର ତରଫରୁ ଏପର୍ଯ୍ୟନ୍ତ ତାଙ୍କର ବୋଧେ ଆଗାମୀ କିଛି ସମୟ ଭିତରେ ବୈଠକ ବସିବ ସେପରି ଆଗାମୀ କହିପାରିବା ଘଣ୍ଟାରୁ ଦୁଇ ଘଣ୍ଟା ଭିତରେ ସେ ସୂଚନା ମିଳିପାରିବ କୋଉ ହସ୍ପିଟାଲକୁ କଟକ ବୈଠକରେ କେଉଁ କେଉଁ ମାନେ ଉପସ୍ଥିତ ରହିବେ ଅଧିକାରୀ ମାନେ ପ୍ରାୟ ଘଣ୍ଟାରୁ ଦୁଇ ଘଣ୍ଟା ଭିତରେ ଜିଲ୍ଲା ଆରଡିସିଙ୍କ ନିର୍ଦ୍ଦେଶାଳୟରେ ବୈଠକ ବସିବାର ଅଛି ଜିଲ୍ଲା ପ୍ରଶାସନ ସିଏମ୍ସି କହିପାରିବେ କମିଶନର କହିପାରେ ଡିସିପି କୁହନ୍ତୁ ଅନ୍ୟାନ୍ୟ ଅଧିକାରୀ ଅଛନ୍ତି ସେମାନଙ୍କ ବୈଠକ ବସିବାର ଯାହା ସୂଚନା ମିଳୁଛି ସୂଚନା ମିଳିଲା ପରେ ପ୍ରାୟତଃ ମିଳିଯିବ ସୂଚନା ଯେ କେଉଁ କେଉଁ ହସ୍ପିଟାଲ କହିପାରିବା କୋଭିଡ କେୟାର କେତେ କହିପାରିବା କଟକ ଭୁବନେଶ୍ୱର କହିପାରିବା ହସ୍ପିଟାଲ ମାନଙ୍କୁ ପେସେଣ୍ଟ ମାନଙ୍କୁ ସ୍ଥାନାନ୍ତର କରାଯିବ ଯାହା ଆଗାମୀ ସୂଚନା ମିଳିପାରିବ ନିଶ୍ଚୟ ଆଉ କିଛି ସମୟ ମଧ୍ୟରେ ବୈଠକ ବସିବ ଏଇ ବୈଠକରେ ବିସ୍ତୃତ ଭାବେ ଦିଗ ଉପରେ ଆଲୋଚନା କରାଯିବ କେଉଁ କେଉଁ ହସ୍ପିଟାଲରେ କେଉଁ କେଉଁ ରୋଗୀମାନେ ଭର୍ତ୍ତି ହୋଇଛନ୍ତି ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ ଅନ୍ୟ ଖବର ଉପରେ ନଜର ପକାଇବା ଛେଳି ପାଇଁ ନଦୀରେ ଫସିଲେ ଦୁଇ ଯୁବକ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି କଲେଜ ନିକଟସ୍ଥ ବୁଢ଼ାବଳଙ୍କ ନଦୀରେ ଛେଳି ସହ ଫସିଲେ ଦୁଇ ଯୁବକ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଖର ସୁଅ ଥିବାରୁ ଦୁଇ ଯୁବକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଛି ଯୁବକ ଦ୍ୱୟ ଏକ ପଥର ଉପରେ ବସିଥିବା ଦେଖାଯାଇଛି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ରବୀନ୍ଦ୍ର ଯୋଉ ନଦୀରେ ଦୁଇ ଯୁବକ ଫସି ରହିଥିଲେ ଯୋଉ ଛେଳିକୁ ଉଦ୍ଧାର କରିବାକୁ ଯାଇ ଯୋଉ ଦୁଇ ଯୁବକ ଫସି ଯାଇଥିଲେ ସେମାନଙ୍କୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନର ତାଜା ସୂଚନା କଣ ଆସୁଛି ଦେଖନ୍ତୁ ଇତିସ୍ମୃତି ଇଏ ହଉଛି ବାଙ୍ଗିରିପୋଷି ଥାନା ଡାଇସା ନିକଟରେ ଯାଇଥିବା ଏଇ ଯୋଉ ବୁଢ଼ାବଳଙ୍କ ନଦୀ ଯାହାକି ଉତ୍ତୁଆ ବର୍ଷା ହଉଛି କହିପାରିବା ହଠାତ୍ ବର୍ଷା ଯେତେବେଳେ ପାଣି ଆସିଥିଲା ନଦୀରେ ଯାହାଫଳରେ ଯୋଉ ପିଲା ଦୁଇଟି ବାଙ୍ଗିରିପୋଷି ଅଞ୍ଚଳ ଛେଳି ନେଇକି ଯାଇଥିଲେ ନଦୀ ସେପଟକୁ ନଦୀ ପାର ହେବା ସମୟରେ ଯାହାକି ହଠାତ୍ ପାଣି ଆସିଯାଇଥିଲା ଯାହାଫଳରେ ଛେଳି ଦୁଇଟା ଯାକ ଟାପୁକୁ ଉଠିଯାଇଥିଲେ କିନ୍ତୁ ପିଲା ଦୁଇଟି ମଧ୍ୟ ଛେଳି ଦୁଇଟାକୁ ଉଦ୍ଧାର କରିବା ପାଇଁ ନଦୀ ପାର କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଛେଳି ଦୁଇ ପାଣି ଆସିବା ଫଳରେ ନିଜେ ମଧ୍ୟ ଆସିପାରିନଥିଲେ ଅନ୍ୟପଟେ ଯାହା ତାଜା ସୂଚନା ରହିଛି ସେମାନେ ସେମାନଙ୍କୁ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁଇ ଜଣ ଯୋଉ ରହିଥିଲେ ଜଣେ ଯୁବକ ରହିଥିଲେ ଯୁବକ ଏବଂ ଜଣେ ନାବାଳକ ସେ ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର ମାନେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ ଅନ୍ୟପଟେ ଛେଳି ଦୁଇଟିକୁ ଭାସି ଯାଇଥିବା ମଧ୍ୟ ସୂଚନା ମିଳିଛି ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜାଖୋଜି କରୁଛନ୍ତି କିନ୍ତୁ ଛେଳି ଦୁଇଟିକୁ ବର୍ତ୍ତମାନ ନ ମିଳିଥିବା ମଧ୍ୟ ସୂଚନା ମିଳିଛି ତେବେ କହିପାରିବା ଯେହେତୁ ବନ୍ୟା ଜଳ ଆସିବା ଫଳରେ ହିଁ ଏଭଳି ଘଟଣା ଘଟିଥିଲା ପିଲା ଦୁଇଟି ପହଁରା ମଧ୍ୟ ଶିଖିଥିଲେ କିନ୍ତୁ ଭୟରେ ପହଁରି ପାରିନଥିଲେ ତେବେ ଛେଳି ଦୁଇଟି ନିଖୋଜ ହୋଇଯାଇଛନ୍ତି କିନ୍ତୁ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ ଆଗକୁ ରହିଛି ଅନ୍ୟାନ୍ୟ ଖବର ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର ବ୍ରେକ୍ ପରେ ସ୍ୱାଗତ ସୀମାରେ ଉତ୍ତେଜନା ହ୍ରାସ ପାଇଁ ପୁଣି ଉଦ୍ୟମ ଆଜି ଭାରତ ଚୀନ ମଧ୍ୟରେ କୋର୍ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ ବସିଛି ଏହି ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ପୂର୍ବରୁ ପାଞ୍ଚ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ପ୍ରଥମ ବୈଠକକୁ ଛାଡ଼ି ଅନ୍ୟ ସମସ୍ତ ବୈଠକ ବିନା ନିଷ୍କର୍ଷରେ ଶେଷ ହୋଇଥିଲା ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିଛି ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ ରାଜ୍ୟସଭାର ଆଠ ସାଂସଦ ସପ୍ତାହକ ପାଇଁ ନିଲମ୍ବିତ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ ଆପ୍ ସାଂସଦ ସଞ୍ଜୟ ସିଂ ସାଂସଦ ରିପୁନ୍ ବୋରା ରାଜୀବ ସାଟୋପା ଡୋଲା ସେନ୍ ନାସିର ହୁସେନ ଓ ଏ କରିମ୍ ନିଲମ୍ବିତ ହୋଇଛନ୍ତି ଗତକାଲି ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ
ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗତକାଲି ରାଜ୍ୟସଭାରେ କୃଷି ବିଲ୍ ଆଗତ କରିଥିଲେ। ଏହା ଉପରେ ଆଲୋଚନା ଚାଲିଥିବା ବେଳେ ବିରୋଧୀ ସଦସ୍ୟମାନେ ପ୍ରବଳ ହଙ୍ଗାମା କରିଥିଲେ। କୃଷି ବିଲ୍ର କାଗଜପତ୍ର ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ ଉପାଧ୍ୟକ୍ଷଙ୍କ ଚେୟାର ନିକଟରେ ପହଞ୍ଚି ବିଲ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ସେହିପରି କଂଗ୍ରେସ, ବାମଦଳ, ତୃଣମୂଳ କଂଗ୍ରେସ ସଦସ୍ୟମାନେ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ହଙ୍ଗାମା ସମୟର ଭିଡିଓ ଫୁଟେଜ୍ ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ନିଲମ୍ବନ ପରେ ମଧ୍ୟ 9 ସାଂସଦ ଗୃହ ମଧ୍ୟରେ ବସି ରହିଥିଲେ। ସେମାନଙ୍କୁ ଗୃହ ବାହାରକୁ ଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ପ୍ରଥମେ ଦିନ 12 ଓ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ ଘୋଷଣା କରିଛନ୍ତି ଅଧ୍ୟକ୍ଷ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। Violation of the rules and etiquette of the Rajya Sabha, thereby bringing disrepute to this august house and causing insult to the office of the deputy chairman yesterday, that is 2020. Sri Derek Oberoi, Sri Sanjay Singh, Sri Raju Satav, Sri KK Ragesh, Sri Syed Nazir Hussain, Sri Rupin Bora, Ms. Dora Sen, Sri Anwaram Karim, all these people have been named by the minister, and those in favor will please raise their hands and say yes, those against will say no. I think the ice habit, the motion is adopted. Thereafter, Sri Derek Oberoi, Sri Sanjay Singh, Sri Raju Satav, Sri KK Ragesh, Syed Nazir Hussain, Ripun Bora, Ms. Dera Sen, Elamaram Karim are suspended for the period of 1 week for the remaining part of the current session. So, please leave the house, those members who have been called, leave the house. କୃଷି ବିଲ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ଜନବିରୋଧୀ ବୋଲି କଂଗ୍ରେସ କହିଛି। ଏହାର ପ୍ରତିବାଦ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଦୁରୁପଯୋଗ କରକେ ପାସ୍ କିଆ ହେକେ ଖିଲାଫ ହମ ଲୋକ ୟା ସଡକୋ ପର ହେ। आप किसान की आवाज का गला घोट रहे हैं, आप खेत मजदूर की आजीविका छीन रहे हैं, बेरोजगार नौजवानों की बात आप सुनने से इनकार कर रहे हैं, छोटे छोटे दुकानदार की रोजी रोटी छीन रहे हैं, देश की संसद का गला घोट रहे हैं। एक ही बात कहेंगे हम आपको मोदी जी, अगर किसान और खेत मजदूर इस देश का बोना जानता है तो काटना भी जानता है। ମହାରାଷ୍ଟ୍ରର ଥାଣେ ଜିଲ୍ଲା ଭିଉଣ୍ଡିରେ ଭୁଚୁଡ଼ିଲା ତିନି ମହଲା କୋଠା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଭଙ୍ଗା କୋଠା ତଳେ 25ରୁ ଅଧିକ ଲୋକ ଫସିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 2 ଟିମ୍ ନିୟୋଜିତ ହୋଇଛନ୍ତି। ଏଠାରେ କ୍ଷମତାଠାରୁ ଅଧିକ ଲୋକ ରହୁଥିବାରୁ ପୂର୍ବରୁ ଏହି କୋଠାକୁ ପୌରପାଳିକା ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। କୋଠାଟି 1984 ନିର୍ମାଣ ହୋଇଥିବା ବେଳେ ଏଠାରେ 21 ପରିବାର ବସବାସ କରୁଥିଲେ। ଭୋର 3-4 ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଲୋକମାନେ ଶୋଇଥିବା ବେଳେ କୋଠାଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ଅନେକ ଲୋକ ଘରୁ ବାହାରି ପାରିନଥିଲେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ 15-20 ସେଣ୍ଟିମିଟର ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷା ସମ୍ଭାବନା ଥିବାରୁ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇପାରେ। ସେହିପରି କଚ୍ଚା ଘର ଓ ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ବି ରହିଛି। ପାହାଡ଼ ଧସିବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ତିନି ଦିନ ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଆଜି ଆଉ 4242 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2503 ଓ ସ୍ଥାନୀୟ ଅଞ୍ଚଳରୁ 1739 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। କ୍ରମାଗତ ଭାବେ ଟପ୍ରେ ରହିଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 652 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ 595, ଝାରସୁଗୁଡ଼ାରୁ 205 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ 130, ବାଲେଶ୍ୱର 155, ବରଗଡ଼ ଓ ଭଦ୍ରକରୁ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀର 68, ବୌଦ୍ଧ 45, ଦେବଗଡ଼ 10, ଢେଙ୍କାନାଳ 71, ଗଜପତି 27, ଗଞ୍ଜାମ 57, ଜଗତସିଂହପୁରରୁ 176, ଯାଜପୁରରୁ 131, ସେହିଭଳି ମୟୂରଭଞ୍ଜରୁ 171, ନବରଙ୍ଗପୁରରୁ 54, ନୟାଗଡ଼ରୁ 53, ପୁରୀରୁ 182, ରାୟଗଡ଼ା 134, ସମ୍ବଲପୁରରୁ 113, ସୁନ୍ଦରଗଡ଼ରୁ 133 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,45,675 ଜଣ ସୁସ୍ଥ ହୋଇଥିବା ବେଳେ 37,684 ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ନେଇଛି ଭାଇରସ। କେନ୍ଦୁଝରରୁ ସର୍ବାଧିକ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। ରାଜଧାନୀରେ ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ମହିଳା କମିଶନରେ ହାଜର ହେବା ପରେ ଓଟିଭି ଏମ୍ଡି ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ପ୍ରେସ୍ ରିଲିଜ୍ ଜରିଆରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ମାମଲାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବାର ଆବଶ୍ୟକତା ଅଛି। ଅଭିଯୋଗ ସତ୍ୟ ହୋଇଥିଲେ ସେହି ବ୍ୟକ୍ତିମାନଙ୍କୁ ଦଣ୍ଡ ଦିଆଯାଉ। ପୋଲିସ ନିକଟରେ ସମସ୍ତ ତଥ୍ୟ ରଖାଯାଇଛି ଏବଂ ଘଟଣାର ସଠିକ୍ ଓ ନିରପେକ୍ଷ ତଦନ୍ତ ପାଇଁ ସେ ନିବେଦନ କରିଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାର ସହ ଆଜି ଆଲୋଚନା କରିଛନ୍ତି କମିଶନ ଅଧ୍ୟକ୍ଷା। 21 ତାରିଖରେ ହାଜର ପାଇଁ ଜଗିଙ୍କୁ ନୋଟିସ୍ ହୋଇଥିଲା। ଏହା ପୂର୍ବରୁ ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଥିଲେ ଓଟିଭି ଏଚ୍ଆର୍ ମୁଖ୍ୟ, ଓଟିଭି ଆଉଟ୍ପୁଟ୍ ଏବଂ ଇନ୍ପୁଟ୍ ମୁଖ୍ୟ। ଓଟିଭି ଏମ୍ଡି ହାଜର ପରେ ମହିଳା କମିଶନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଓଟିଭି ଏମ୍ଡି ହାଜର ହେଲେ ସତ, କିନ୍ତୁ ଶୁଣାଣି ପାଇଁ ରହିଲେ ନାହିଁ। କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ଲିଖିତ ଜବାବ ଦାଖଲ କରି ଚାଲିଯାଇଥିଲେ, ତେଣୁ ଉଭୟ ପକ୍ଷର ଉପସ୍ଥିତିରେ ଶୁଣାଣି ହୋଇପାରିଲା ନାହିଁ। ଆସନ୍ତା ସପ୍ତାହରେ ଡିସିପିଙ୍କ ଜରିଆରେ ପୁଣି ଥରେ ତାଙ୍କୁ ସମନ କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା କହିଛନ୍ତି। ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ରହିନାହାନ୍ତି। ଆମେ ଯିଏ ଅଭିଯୋଗ କରିଥିଲେ ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନ୍ରେ ଲେଖିଦେଇଛନ୍ତି ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେ ନାହିଁ। ତାଙ୍କର ସମିସନ ଯାହା ଦେବାର ଅଛି ସେ ଗୋଟେ ରିଟିନ୍ରେ ଦେଇକି ଯାଇଛନ୍ତି, ତେଣୁ ଯେହେତୁ ଶୁଣାଣି ପ୍ରପର୍ଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯେ ଆଶା କରୁଥିଲୁ ଜାଗି ମହମ୍ମଦ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେ ନାହିଁ, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜର ହେବେ ଏବଂ ତାଙ୍କର ପକ୍ଷ ରହିବ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଏଥର ନାମ ଲେଖାଇବେ 3,00,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କରୋନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ସେହି ଅନୁଯାୟୀ ପ୍ରତି 1 ଘଣ୍ଟାରେ ମାତ୍ର 15 ଜଣଙ୍କୁ ନାମଲେଖା କେନ୍ଦ୍ର ମଧ୍ୟକୁ ଛଡ଼ାଯାଉଛି। ସମସ୍ତେ ମାସ୍କ ପିନ୍ଧିବା ସହ ହାତ ସାନିଟାଇଜ୍ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନାମଲେଖା ପାଇଁ ହଲ୍କୁ ଯିବା ପୂର୍ବରୁ ହାତ ସାନିଟାଇଜ୍ ବା ଧୋଇବା ପରେ ଥର୍ମାଲ୍ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର 384,279 ଜଣ ନାମ ଲେଖାଇବା ପାଇଁ ଆବେଦନ କରିଛନ୍ତି, ହେଲେ ପ୍ରଥମ ପର୍ଯ୍ୟାୟ ଆଡମିସନ୍ ପାଇଁ ମନୋନୀତ ହୋଇଛନ୍ତି 347,626 ଜଣ। କଳାରେ 223,575, ବାଣିଜ୍ୟରେ 25,062, ବିଜ୍ଞାନରେ 84,799, ସଂସ୍କୃତରେ 8,438 ଓ ଧନ୍ଦାମୂଳକରେ 5,762 ଜଣ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ।
ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ। କଟ୍ ଅଫ୍ ମାର୍କ ଅକ୍ଟୋବର 3-5 ପର୍ଯ୍ୟନ୍ତ ନାମଲେଖା ହେବ। ଚଳିତ ବର୍ଷ 2 ପର୍ଯ୍ୟାୟରେ ନାମଲେଖା ହେବ। ମୋର 95.4% ଥିଲା। ମୁଁ ବିଜେପି କଲେଜ ପାଇଁ ପକାଇଥିଲି। ଫାର୍ଷ୍ଟ ସିଲେକ୍ସନରେ ରାଙ୍କ 13 ଆସିଲା ମୋର। ଏବେ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି ମୋର। ଆଜ୍ଞା, ଆମକୁ କୁହାଯାଇଥିଲା ତ ମାସ୍କଟା ଅବଭିୟସ୍ଲି ସେଇଟା ପିନ୍ଧିବ, ଆଉ ସାନିଟାଇଜର ନେଇକି ଆସିବାକୁ। ବାକି 9-10 ଆମକୁ ଦିଆହେଇଥିଲା ଟାଇମିଂ, ଆଉ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବାକୁ କୁହାଯାଇଛି। ସବୁଆଡ଼େ ଫୁଟପ୍ରିଣ୍ଟସ୍ର ସିମ୍ବଲ ଲଗାଇଛି, ଆମେ ସେଇଠି ଛିଡ଼ା ହେଉଛୁ। ହଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଣ୍ଡ ହ୍ୟାଣ୍ଡ ସାନିଟାଇଜର କରୁଛନ୍ତି ଆଣ୍ଡ ସମସ୍ତେ କୋଭିଡ ପାଇଁ ତ ଯେମିତି ଡରିକି ଅଛନ୍ତି ତ ସେଥିପାଇଁ ସମସ୍ତେ ନିୟମ ପାଳନ। ବୁଲେଟିନ୍ ସମୟ ହେଉଛି ଆଉ ଏକ ବ୍ରେକ୍ର।